ବିଜୁଳି ବତୀକୁ ଖୁବ୍ ଘୃଣା କରେ ମୋର ମାମା ହେମାବତୀ। ସେ କୁହେ, ଇ ବିଜୁଳି ବତୀ ମୋର ଗାଁ ଘର ଦୁଆର କ୍ଷେତ ଖଲା ସବୁକୁ ଖାଇଦେଲା। ଆମେ ଜେଜେମାକୁ ମାମା ଆଉ ଜେଜେବାପାଙ୍କୁ ବାବା ବୋଲି ଡାକୁ। ମାମା ସବୁଦିନ ମୋତେ ମହାଭାରତ ରାମାୟଣ ଛଡ଼ା ତା ଗାଁର କାହାଣୀ କୁହେ। ସେ 3 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ବି କେତେ ପୁରାଣ ତାର କଣ୍ଠସ୍ଥ। ହୀରାକୁଦ ନଦୀବନ୍ଧର ଜଳଭଣ୍ଡାରରେ ନିମଜ୍ଜିତ 350ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟରୁ ମୋ ବାବା ମାମାଙ୍କର ଗାଁ ରମେଲା ଗୋଟିଏ। ସେମାନେ ବିସ୍ଥାପିତ ହେବାର 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା। ଗାଁ ମାଟିକୁ ଝୁରି ଝୁରି ବାବା ଚାଲିଗଲେ 6 ମାସ ହେଲା। ଏବେ ମାମା ବିଛଣା ଧରିଛି ଆଉ ଉଠୁନି। ଭାରତ ସ୍ୱାଧୀନ ହେଲା। ଦେଶର ଲୋକେ କେତେ ଖୁସି। ଦିନେ ଖବର ଆସିଲା ମହାନଦୀ ଉପରେ ବଡ଼ ବନ୍ଧଟାଏ ଗଢ଼ା ହେବ ହୀରାକୁଦରେ। ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେବ, ଜଳସେଚନର ସୁବିଧା ହେବ, ବନ୍ୟାର ପ୍ରକୋପରୁ କେତେ ସହର ଗାଁ ବଞ୍ଚିବ। ହେଲେ ହୀରାକୁଦ ଜଳଭଣ୍ଡାରରେ ରମେଲା ପରି କେତେ ଶହ ଗାଁ ନିମଜ୍ଜିତ ହୋଇଯିବେ। 1.5 ଲକ୍ଷରୁ ଅଧିକ ଲୋକଙ୍କୁ ତାଙ୍କ ଭିଟା ମାଟିରୁ ବିସ୍ଥାପିତ ହେବାକୁ ହେବ। ରମେଲା ପରି ସବୁ ଗାଁରେ ଦୁଃଖର ଛାୟା ଖେଳିଯାଇଛି। ସତେ ଯେମିତି ସେମାନଙ୍କ ଉପରେ କେଉଁ ଅକାଳ ଚଡ଼କ ପଡ଼ିଛି। ସରକାର ତରଫରୁ ଆଶ୍ୱାସନା ଦିଆହେଇଛି, ତାଙ୍କୁ ସବୁ ସାହାଯ୍ୟ ସହାୟତା ମିଳିବ। ଦିନେ ଗ୍ରାମବାସୀଙ୍କ ସଭା ହେଲା ଜଗନ୍ନାଥ ମନ୍ଦିରରେ। ମାମା ଗାଁର ମୁଖିଆ ଲୋକମାନଙ୍କୁ କହିଲା, କେନ୍ତା ଡରହା ଲୋକମାନେ ତୁମେ ଆହ, ତୁମେମାନେ ଯିବ ତ ଯାଅ। ମୁଇଁ ଇଠାନେ ଜନମ ହେଇଛେ, ଇନେ ମରମି, ଦେଖମି କେନ୍ ସରକାର ମୋତେ ଭଗାବା। ମାମା ଖୁବ୍ ସାହସୀ, କାହାକୁ ଡରେନି। ଯାହା ତା ମନକୁ ଆସେ ସେ କହିଦିଏ। ମୁଁ ମାମାଠୁ କେତେ କଥା ଶିଖିଛି। ଗଛରୁ ଆମ୍ବ ପିଜୁଳି ତୋଳିବା, ସାପ ମାରିବା ଆଉ ନାଟକୀୟ ଭଙ୍ଗୀରେ କାହାଣୀ କହିବା। ମୋ ବାବା ପାଖ ଗାଁର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଥିଲେ। ସମସ୍ତେ ତାଙ୍କୁ ଖଗ ମାଷ୍ଟ୍ରେ ବୋଲି ଜାଣନ୍ତି। ତାଙ୍କୁ ନୀତି 4 କୋଶ ବାଟ ଚାଲି ଚାଲି ଯିବାକୁ ପଡ଼ୁଥିଲା। ମାମା ଘର 4 ପିଲା ସମ୍ଭାଳିବା ବ୍ୟତୀତ 10 ଏକର ଜମିର ଚାଷ ଦେଖେ। ଘରେ ପୁଣି ଗାଈ ବଳଦ ମିଶି 20। ଗାଁ ଚାରିପଟେ ଜଙ୍ଗଲ। ମୋ ବାପା କହୁଥିଲେ, ଥରେ ତାଙ୍କ ଗାଁକୁ ଗୋଟେ ବାଘ ପଶି ଆସିଥିଲା। ଲୋକେ ଧନୁ ତୀର ଧରି ତା ପଛରେ ଦୌଡ଼ିଲା ପରେ ବାଘଟା ତାଙ୍କ ଘର ଭିତରକୁ ପଶିଗଲା। ସେତେବେଳେ ଘରେ ଏକା ମାମା ଆଉ ତା 4 ପିଲା। ମାମା ଲଣ୍ଠନ ଆଉ ବାଡ଼ିଟାଏ ଧରି ବାଘର ସାମ୍ନା କଲା। 3-4 ଘଣ୍ଟା ପରେ ଶିକାରୀଟିଏ ଆସି ବାଘକୁ ଗୋଳି ମାରି ଶିକାର କଲା। ଆଖ ପାଖ ଗାଁରେ ସେଦିନୁ ମାମାଙ୍କର ସାହସ ବିଷୟରେ ସମସ୍ତେ ଜାଣନ୍ତି। ମାମାର କଥା ଶୁଣି ପୁନିପତି କହିଲେ, ମୁଇଁ ଜାଣିଛେଁ ତୁଇ କେତେ ସାହସୀ ଆଉ ହେମ, ହେଲେ ଏଟା ବାଘ ନୁହେଁଗା, ସରକାର ସାଙ୍ଗେ ଲଢ଼ବାର ଲାଗି ପଡ଼ବା। ଆମର୍ କାଣା ମନ ଅଛେ। ତାପରେ ମାମା ସରପଞ୍ଚ ପରେ ଚିଲେଇ କହିଲା, କାଣା ଗୋ ଦଦା, ତମେ ପରେ ଇଂରେଜମାନଙ୍କର ସାଙ୍ଗେ ଲଢ଼ିଥିଲ, ଜହଲ ଯାଇଥିଲ, କାଣା ମିଳିଲା ତମକୁ କନ୍ଦା? ସରପଞ୍ଚ ବାବୁ ନିର୍ବିକାର କିଛି ସମୟ ପରେ କହିଲେ, ହେମ ବୁଇ, ଦେଶର ଭଲ ହେବା ଡେମ୍ଟା ହେଲେ ବିଜଲି ବତୀ ଲାଗବା ସବୁଆଡ଼େ। ସମ୍ବଲପୁର କଟକନେ ମହାନଦୀ କାଠଯୋଡ଼ିର ବଢ଼ିର ପ୍ରକୋପ କମିଯିବା ଗା। ମାମା ତାଙ୍କର କଥା କାଟି କହିଲା, ଆମକୁ କାଣା ମିଲବା କହ ଗୋ। କେନ୍ କଟକର ଲୁକକୁ ବଚାବାର ଲାଗି କାଣା ଆମର୍ ଘର ଦୁଆରକେ ବୁଡ଼ାଇ ଦେବେ। ଆମେ କାଣା ସ୍ୱାଧୀନ ନୁହୁଁ ଇ ଦେଶେ। ତମେ ମାନେ ଯେ ଯିବ ଯ। ଘର କ୍ଷେତ ଖଲା, ମୋର୍ ଗାଏ ବଲଦ, ମୋର୍ ଜଗନ୍ନାଥ ଗୁଡ଼ି ଛାଡ଼ିକିରି ମୁଇଁ ନାଇଁ ଯାଏ। ମାମାର ସଂସାର ଏଠି। ପାଖର ଗୋଟେ ଗାଁରେ ସେ ଜନ୍ମ ହୋଇଥିଲା। ତା ପାଇଁ ସମ୍ବଲପୁର କଟକର ମହତ୍ତ୍ୱ କ'ଣ?
ତା ପରଦିନ ସରକାରୀ ଅଫିସର ଆସିଲେ। ମନ୍ଦିର ସାମ୍ନାରେ ବସି ଗାଁ ଲୋକମାନଙ୍କୁ ବୁଝେଇଲେ, ଜମି କିଣିବା, ଘର ତୋଳିବା ପାଇଁ ସମସ୍ତଙ୍କୁ ପ୍ରଚୁର ଟଙ୍କା ଦିଆଯିବ। ନୂଆ ଜାଗାରେ ସେମାନେ ସୁରୁଖୁରୁରେ ନୂଆ ଜୀବନ ଆରମ୍ଭ କରିପାରିବେ। ଏଠି ମଫସଲରେ କ'ଣ ଅଛି? ବଡ଼ ଗାଁ କିମ୍ବା ସହରରେ ସେମାନେ ରହିପାରିବେ। ସେମାନଙ୍କ ଉପରେ ବି ପାଟି ତୁଣ୍ଡ କଲା ମାମା। ସେମାନେ ତାକୁ ବୁଝେଇବାକୁ ଚେଷ୍ଟା କଲେ, କିଛି ଚିନ୍ତା କରିବାର ନାହିଁ, ବାବାଙ୍କ ବଦଳି ହୋଇଯିବ ଏକ ଭିନ୍ନ ସ୍କୁଲକୁ। ବଡ଼ ଜାଗାରେ ପିଲାମାନେ ଭଲ ପାଠ ପଢ଼ିପାରିବେ। ଆଉ ସପ୍ତାହ ପରେ ତାଙ୍କୁ ଛାଡ଼ିବାକୁ ହେବ ତାଙ୍କର ଗାଁ। ବଡ଼ କଷ୍ଟରେ ରାଜି ହେଲା ମାମା ଗାଁ ଛାଡ଼ିବା ପାଇଁ। ସେତେବେଳେ ତ ବସ୍ ଟ୍ରେନର ସୁବିଧା ନଥିଲା। କେତେ ବା ଜିନିଷ ନେଇପାରିବେ ସେମାନେ ସାଥିରେ? ସେ ଯୌତୁକରେ ଆଣିଥିବା ଲୁହା ବାକ୍ସ ଆଉ 2-3ଟା ମୁଣିରେ ତାର ଗହଣା, କଂସା ବାସନ, ଲୁଗାପଟା ଯାହା ପାରିବ ପୂରେଇବା ଆରମ୍ଭ କଲା। କାଲି ସକାଳେ ଛାଡ଼ିବାକୁ ହେବ ଗାଁ ସେମାନଙ୍କୁ। ସବୁ ଲୋକେ ଜଗନ୍ନାଥ ମନ୍ଦିର ସାମ୍ନାରେ ବସି ଶୋକ କରୁଛନ୍ତି ତାଙ୍କର ଗାଁର ଅକାଳ ମୃତ୍ୟୁର। ମାମା ବି ଥୟ ହୋଇ ବସିପାରିଲାନି କେଉଁଠି। ତାର କ୍ଷେତ ଆଡ଼େ ଟିକେ ବୁଲି ଆସିଲା। ଏ ବର୍ଷ ତ ଖୁବ୍ ଭଲ ଫସଲ ହେଇଛି। କେମିତି ଲହଲହ ହୋଇ ହସୁଛନ୍ତି ଧାନ ଗଛଗୁଡ଼ା, ସତେ ଯେମିତି ଉପହାସ କରୁଛନ୍ତି। ଏଥର ଆମକୁ କାଟିପାରିବୁନି ତୋ ଦାଆରେ, ତୁ ଆଉ ଏଠି ନୂଆ ପାରି ଖାଇପାରିବୁନି। ଏଥର ଜଗନ୍ନାଥ ଗୁଡ଼ିକୁ ଯାଇ ପାଟିକଲା ଠାକୁରଙ୍କୁ ମାମା, ତୁଇ କେତେ ନିଷ୍ଠୁର, ଆମର ଘର ବୁଡ଼େଇ ଦେବୁ। ତୁଇ କ'ଣ ଏତେ ଅସହାୟ ଯେ ନିଜର ମନ୍ଦିର କେମିତି ବଚେଇ ନେଇ ପାରବାର? ମନ୍ଦିର ସାମ୍ନାରେ ବସି ବାରିକ ଶଙ୍କର ଖିଅର କରୁଥାଏ ସବୁ ପୁରୁଷମାନଙ୍କର, ସତେ ଯେମିତି ଶ୍ରାଦ୍ଧ କରା ହେଉଛି ରମେଲା ଗାଁର। କେବେ କାହା ସଙ୍ଗେ ଦେଖାହେବ କେଜାଣି? ସମସ୍ତେ ଭିନ୍ନ ଭିନ୍ନ ଜାଗାକୁ ନିର୍ବାସିତ ହେଉଛନ୍ତି। ବାବାଙ୍କର ଝାରସୁଗୁଡ଼ା ପାଖରେ ଥିବା ଏକ ସ୍କୁଲକୁ ବଦଳି ହୋଇଯାଇଛି। ମାମା ତ କେବେ ବାହାରକୁ ଯାଇନି। ତା ମନରେ କେତେ ଯେ ଉତ୍କଣ୍ଠା। ସନ୍ଧ୍ୟାରେ ଯାଇ ଗାଈ ଗୋରୁମାନଙ୍କୁ ଶେଷଥର ପାଇଁ ଖାଇବାକୁ ଦେଲା। ତା ପ୍ରିୟ ଗାଈ ଗୁରୁବାରୀ ଆଉ ତା ବାଛୁରୀ ବୁଧୁକୁ କୁଣ୍ଡାଇ ଧରି କାନ୍ଦିଲା। ଏମାନେ ବି ତା ପରିବାର। ଏମାନଙ୍କୁ ଛାଡ଼ି ଚାଲିଯିବେ ସେମାନେ। ଗୁରୁବାରୀ ଯେମିତି ସବୁ ବୁଝିପାରି ମାମାର ମୁହଁକୁ ଚାଟି ସାନ୍ତ୍ୱନା ଦେଉଥିଲା। ସନ୍ଧ୍ୟା ବୁଡ଼ି ଅନ୍ଧାର ହେଇଗଲା। ବାବା ପହଞ୍ଚିଲେ ଲଣ୍ଠନ ଧରି। ହେମ, କାଣା କରୁଛୁ ଗା? ଅନ୍ଧାରେ ଭୋର ନୁ ପରେ ବାହାରମା? ହଏ ଗୋ, ଏ ଗୁରୁବାରୀ ଆଉ ବୁଧୁକେ ନେଇ ପାରତା କାହିଁ ଗୋ? ଇମାନେ ପାଏନ୍ଥି ଭାସିଗଲେ ଆମକୁ ପାପ ନାଇଁ ଲାଗେ? କାଣ କରମାରେ, ଇ ପୁନିର ତ 100ଟା ଅଛନ୍, ସବକୁ ଛାଡ଼ିକରି ନାଇଁ ଯାଉଛେ। ମାମା ବାବା ସବୁ ଗାଈ ବଳଦମାନଙ୍କର ପଘା ଖୋଲି ଦେଇ ଘରକୁ ଆସିଲେ। ସୂର୍ଯ୍ୟ ନୂଆ ଦିନର ଉନ୍ମାଦନ ଆଣୁଥାଏ ପୃଥିବୀରେ। ହେଲେ 26,000 ପରିବାରଙ୍କ ପାଇଁ ସେ ନେଇ ଆସିଛି ନୂଆ ଉତ୍କଣ୍ଠା। ତାଙ୍କ ମନରେ ଭରି ଦେଇଛି ବିଷାଦର ଛାୟା। ଲୋକେ ତାଙ୍କର ଘର ଦ୍ୱାର ଛାଡ଼ି ସୁଖଶାନ୍ତିକୁ ପରିତ୍ୟାଗ କରି ବାହାରିଛନ୍ତି ଏକ ଅଜଣା ଭବିଷ୍ୟତର ସନ୍ଧାନରେ। ଏହା କ'ଣ ଦେଶର ଉନ୍ନତି ପାଇଁ ତ୍ୟାଗ ନୁହେଁ? ବାବା ମାମା ବି ବାହାରିଲେ ପିଲାଙ୍କ ସହ। ମାମାର ଚକ୍ଷୁରେ ଅଶ୍ରୁର ବନ୍ୟା। ତା ମୁଣ୍ଡ ଉପରେ ଲୁହା ବାକ୍ସ। ବାବା ଧରିଛନ୍ତି ଗୋଟାଏ ବସ୍ତା ଆଉ ମୁଣି। 2 କୋଶ ଚାଲିଲା ପରେ ପହଞ୍ଚିଲେ ରମ୍ପେଲାରେ। ଟ୍ରକ୍ ଉପରେ କେତେ ଲୋକ ବସିଲେ ତାର ହିସାବ ନାହିଁ। ପିଲାଙ୍କ ନିଶ୍ୱାସ ନେବା ପାଇଁ ସ୍ଥାନ ନଥିଲା। ଆସିଲା ବେଳେ ମହାନଦୀକୁ ଅଭିଶାପ ଦେଲା ମାମା। ମୋର ଘରକୁ ତୁଇ ଖାଉଛୁ, ଏନ୍ତା ଦିନ ଆସବା
ତୁଇ ଶୁଖିକରି କଣ୍ଟା ହେଇଯିବୁ, ତୋର ଦିହେ ଆଉ ପାଏନ୍ ନାଇଁ ରହେ। ଅଧ ଦିନର ଟ୍ରକ୍ରେ ଯାତ୍ରା କରିଲା ପରେ ସେମାନେ ପହଞ୍ଚିଲେ ଝାରସୁଗୁଡ଼ା। ସେଠୁ ଭୋକ ଶେଷରେ ପୁଣି 2 କୋଶ ଚାଲିଲା ପରେ ପହଞ୍ଚିଲେ ବାବାର ନୂଆ ସ୍କୁଲ। କିଛି ବି ବନ୍ଦୋବସ୍ତ କରାହେଇନି ସରକାର ତରଫରୁ। ସେଠି ଗୋଟେ କ୍ଲାସରୁମ୍ରେ ରହିଲେ କିଛି ଦିନ। ତାପରେ ପାଖରେ ଭଡ଼ାରେ ରହିଲେ ସେମାନେ। ଗୋଟିଏ କୋଠରୀରେ 6 ପ୍ରାଣୀ। କିଛି ନାହିଁ, ତଳେ ଶୁଅନ୍ତି। ପୋଖରୀଟା ବି ବହୁତ ଦୂରରେ। ଗାଁରେ କେତେ ସୁବିଧା ଥିଲା ତାଙ୍କର। ସେ ତେଲ ଆଉ ଲୁଣ ଛଡ଼ା କେବେ କିଛି କିଣିନି। ଏଠି ଚାଉଳ ପରିବା କିଣିଲେ ରନ୍ଧା ହେଉଛି। ବିହାରୀ ଦୁଧବାଲା ମହିଷୀର କ୍ଷୀର ଦେଉଛି, ସେଟା ପୁଣି ପାଣିଆ। ମାମା ତା ଗୁରୁବାରୀ କଥା ମନେ ପକାଏ। ତା ବାଡ଼ିର ସଜନା, ଅମୃତଭଣ୍ଡା, ଆମ୍ବ, ପିଜୁଳି ଗଛକୁ ଝୁରୁଥାଏ ପ୍ରତିଦିନ। ଏପର୍ଯ୍ୟନ୍ତ ସରକାରଠୁ କିଛି ସହାୟତା ମିଳିନାହିଁ। ବାବାଙ୍କର ଶିକ୍ଷକ ଚାକିରିରେ ଦରମାରେ ଯେତିକି କଷ୍ଟରେ ଚଳିଛନ୍ତି ସେମାନେ ଖାଲି ଜାଣିଛନ୍ତି। ମାମା ସାହି ପଡ଼ିଶାଙ୍କୁ ତାଙ୍କ ଗାଁ କଥା କୁହେ। ଦିନେ ଜଣେ ପଡ଼ୋଶୀ କହିଲା, ଏ ବୁଢ଼ୀ ଅଞ୍ଚଳ ଲୋକମାନଙ୍କର କେତେ ଭାଉରେ, ଯେତେବେଳେ ଦେଖିଲେ କହିଲେ ଆମର ଇଟା ଥିଲା ସେଟା ଥିଲା, ଇଛନ୍ତକ ତ ଖଡ଼ ଜୁଡ଼େ ନୁହେଁ ଘିନି ପାରନ୍। ପୁଣି ସତରେ ନୂଆ ପରିଚୟ, ବୁଢ଼ୀ ଅଞ୍ଚଳର ଲୋକ। ସେମାନେ ସତେ ଯେପରି ନିଜ ଦେଶରେ ସେମାନେ ବିଦେଶୀ ପାଲଟି ଯାଇଛନ୍ତି। ସେଦିନୁ ବାହାର ଲୋକଙ୍କୁ ମାମା ତା ଗାଁ ତା ଘର ବିଷୟରେ କହିବା ବନ୍ଦ କରିଦେଲା। ପଣ୍ଡିତ ନେହେରୁ ଆସି ହୀରାକୁଦ ବନ୍ଧକୁ ଦେଶକୁ ଉପହାର ଦେଲେ। ସବୁଠି ବିଜୁଳି ଆସିଲା। ସବୁ ଜାଗାରେ କେନାଲ ଆସି ଜଳସେଚନର ବ୍ୟବସ୍ଥା ହେଲା। ସେଠି ଚାଷୀମାନେ ଖୁସି ହେଲେ। ବୁଢ଼ୀ ଅଞ୍ଚଳ ଲୋକଙ୍କର ଥଇଥାନ ପାଇଁ ଦିଆହେଇଥିବା ପ୍ରତିଶ୍ରୁତି କେବଳ ଫାଇଲରେ ରହିଗଲା। ସରକାରଠୁ ଘର ତୋଳିବା ପାଇଁ ଯେତେ ଟଙ୍କା ମିଳିଲା, ସେଥିରେ ଗୋଟେ କାନ୍ଥ ତୋଳିବା ଅସମ୍ଭବ। 10 ଏକର ପାଇଁ ଯେତେ ଟଙ୍କା ମିଳିଲା, ସେଥିରେ 1 ଏକର ଚାଷ ଜମି କିଣିପାରିଲେ ସେମାନେ। ବେଳେବେଳେ ଅନ୍ୟ ବୁଢ଼ୀ ଅଞ୍ଚଳ ଲୋକଙ୍କ ସହ ସେମାନଙ୍କ ଦେଖା ହୁଏ। ସମସ୍ତେ ଏମିତି ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। ଯେଉଁମାନେ ବଡ଼ ବଡ଼ ଚାଷୀ ଥିଲେ, ଏଠି ଚପରାସୀ କି ପୂଜାରୀ ଭାବରେ କାମ କରୁଛନ୍ତି। ହୀରାକୁଦ ଆଉ ମହାନଦୀ ଉପରେ ମାମାର ରାଗ କମି ନାହିଁ। ତା ରୁମ୍ରେ ସେ କେବେ ଲାଇଟ୍ ଜଳାଏ ନାହିଁ। ଏବେ ବି ଲଣ୍ଠନ ଲଗାଇ ରଖେ। ତାର ରାଗ ଏତିକି ଯେ ତା ଆଖିରେ ଗ୍ଲୁକୋମା ହୋଇ ତାକୁ ଆଉ କିଛି ଦେଖା ହେଉନି। ଲାଇଟ୍ ଜଳିଲେ ବି ତାର ପର୍ବାୟ ନାହିଁ, କିନ୍ତୁ ସେ ଲାଇଟ୍ ଜଳାଇବା ପାଇଁ ମନା କରେ। ମୋତେ ତା ମନ କଥା ସବୁବେଳେ କହେ। କେତେ କଷ୍ଟ କରି ତା ପିଲାଙ୍କୁ ମଣିଷ କରିଛି, ଝିଅମାନଙ୍କର ବାହା କରିଛି। ବାବାଙ୍କ ସାଥିରେ 4 ଧାମ, ଦିଲ୍ଲୀ, କଲିକତାରୁ ବୁଲି ଆସିଛି। ହେଲେ ତାକୁ ତା ଗାଁ ରମେଲାକୁ ଛାଡ଼ି ଆଉ କିଛି ଭଲ ଲାଗେ ନା। ଏବେ ବି ସେ ତା ଜଗନ୍ନାଥ ଗୁଡ଼ିକୁ ଝୁରୁଥାଏ। ତା ଗୁରୁବାରୀକୁ ନାଁ ଧରି ଡାକେ। କିଏ କହିଲା, ଖରାଦିନେ ପରା ମହାନଦୀର ପାଣି କମିଗଲେ ତାଙ୍କ ମନ୍ଦିରର ମୁଣ୍ଡି ଦେଖାଯାଏ ଦୂରରୁ। ସେ କେମିତି ଟିକେ ଦେଖି ଆସନ୍ତା। ଜଳଭଣ୍ଡାରରେ ମଝିରେ ପରା ଗୋଟେ ପାହାଡ଼ ଦ୍ୱୀପ ପାଲଟି ଯାଇଛି। ସେଠି ପରା ଲୋକେ ଛାଡ଼ି ଆସିଥିବା ଅନେକ ଗାଈ ଗୋରୁ ଅଛନ୍ତି। ସେଠି କ'ଣ ତା ଗୁରୁବାରୀ କି ବୁଧୁ ଥିବେ କି? ବାବା ସରକାରଠୁ ନିଜର ପାଉଣା ପାଇଁ ତହସିଲ ଅଫିସ, କୋର୍ଟ କଚେରୀ ଦୌଡ଼ି ଦୌଡ଼ି ସେପାରି ଚାଲିଗଲେ। ବାବାଙ୍କ ଚାଲିଯିବା ପରେ ମାମା ପୁରାପୁରି ଭାଙ୍ଗି ପଡ଼ିଲା। ଆଗରୁ ଆଖିରେ ଦେଖା ନ କଲେ ବି କେତେ ପିଠା ପଣା, ମାଂସ, ପୁରୁଗା ରାନ୍ଧି ପକାଏ। ବାବା ଗଲା ପରେ ତାର ରନ୍ଧା ବଢ଼ା, ପୂଜା ପାଠ ବନ୍ଦ ହେଇଗଲା। ଦିନଯାକ ଖାଲି ତା ଖଟରେ ଶୋଇ ଖାସୁଛି ଆଉ ତା ଗାଁ ବିଷୟରେ ବେଳେବେଳେ ହେଉଛି। ତା ଘର, ତା ବାଡ଼ି, ତା ଗୁରୁବାରୀ, ତା ଜଗନ୍ନାଥ ଗୁଡ଼ି କଥା। ଡାକ୍ତର ଆଶା ଛାଡ଼ି ଦେଇଛନ୍ତି ତାର ଠିକ୍ ହେବାର।
ସେଦିନ ବାହୁଡ଼ା ଯାତ୍ରା ସନ୍ଧ୍ୟାରେ ମୁଁ ଆଉ କାକା ମାମାର ଖଟ ପାଖରେ ବସିଥାଉ। ସେ ମୋ ଆଡ଼େ ଚାହିଁ କହିଲା, ଏ ବାବୁ, ତୁ ଜଲ୍ଦି ବଡ଼ ହେଇକରି କଲେକ୍ଟର କି ମନ୍ତ୍ରୀଟେ ବନି ଜାଗା। ଇ ବୁଢ଼ୀ ଅଞ୍ଚଳର ଲୋକମାନଙ୍କର ସବୁ ଦୁଃଖର ସମାଧାନ କରିଦେବୁ। ମୋର ଇଞ୍ଜିନିୟର ବନିବାର ଇଚ୍ଛା ଥିଲେ ବି ମୁଁ ମାମାକୁ କେବେ କହିନି, କାରଣ ସେ ବିଦ୍ୟୁତ ଶକ୍ତିକୁ ଖୁବ୍ ଘୃଣା କରେ। ମୁଁ କିଛି କହିବା ପୂର୍ବରୁ ସେ ପାଟି କରି କହିଲା, ମୁଇଁ ବୁଢ଼ୀ ଅଞ୍ଚଳର ନୁହେଁ ଗୋ, ଆମର ଗାଁ ରମେଲା। ଚାଲ ଗୋ ଆମର ଗାଁର ରଥ। ତା କଥା ଅସ୍ପଷ୍ଟ ହୋଇ ଆସୁଥିଲା। ଆଉ କିଛି କହିବା ପୂର୍ବରୁ ତାର ପାଟି ବନ୍ଦ ହୋଇଗଲା। କିଛି ସମୟ ପରେ କାକା ତାର ନାଡ଼ି ଦେଖି କହିଲେ, ମୋ ମା ମରିଗଲା ରେ ବାବୁ। ସେ ତାର ରମେଲାକେ ଝୁରି ଝୁରି ପଲେଇଗଲା। ଦୁଃଖରେ ମୋ ଆଖିରୁ ଲୁହର ବନ୍ୟା ଆରମ୍ଭ ହୋଇଯାଇଥାଏ। ମୋ ବୁଢ଼ୀ ଅଞ୍ଚଳର ମାମାର ଶେଷ ସମ୍ମାନରେ ଘରର ସବୁ ଲାଇଟ୍ ବନ୍ଦ କରିଦେଇ ମାଙ୍କୁ ଲଣ୍ଠନଟାଏ ଜଳେଇବାକୁ କହିଲି।